ସୁବର୍ଣ୍ଣପୁର ସଦର ପୌର ପରିଷଦର ରାସ୍ତା ନିର୍ମାଣ କାର୍ଯ୍ୟ ଦେଖିଲେ ଯେ କେହି ବି ହସିବ। ଦେଖୁନାହାନ୍ତି ରାସ୍ତା ତ ନିର୍ମାଣ ହୋଇଛି, କିନ୍ତୁ ରାସ୍ତା ମଝିରେ ନଳକୂପ ଆଉ ବିଦ୍ୟୁତ ଖମ୍ବ, ଯାହା ଦୁର୍ଘଟଣାକୁ ଶତ ପ୍ରତିଶତ ଆମନ୍ତ୍ରିତ କରୁଛି। ତେବେ ପୌର ପରିଷଦର ବୈଷୟିକ ବିଭାଗରେ ଜଣେ ବରିଷ୍ଠ ଯନ୍ତ୍ରୀଙ୍କ ସମେତ ତିନି ଜଣ କନିଷ୍ଠ ଯନ୍ତ୍ରୀଙ୍କ ତଦାରଖରେ ଏହି କାର୍ଯ୍ୟ ହୋଇଛି। ହେଲେ ବୈଷୟିକ ବିଭାଗର ଦୂରଦର୍ଶିତାର ପ୍ରମାଣ ଦେଖିବାକୁ ମିଳିଛି ସହରର ପଟାଭାଡ଼ିରୁ କୋଲପଡ଼ା ରାସ୍ତାରେ, ଯାହାକି ଜନଗହଳିପୂର୍ଣ୍ଣ। ପ୍ରାୟ 350 ମିଟର ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିବା ବେଳେ ରାସ୍ତା ମଝିରେ ଏକ ନଳକୂପ ଓ 6ଟି ଇଲେକ୍ଟ୍ରିକ୍ ପୋଲ୍କୁ ସ୍ଥାନାନ୍ତର କରାଯାଇନାହିଁ। ଏପରିକି ପ୍ରାୟ 30 ଫୁଟ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟରେ ବର୍ଷା ଜଳ ନିଷ୍କାସନ ପାଇଁ କଂକ୍ରିଟ୍ ଡ୍ରେନ୍ ତିଆରି କରାଯାଇଛି, କିନ୍ତୁ ରାସ୍ତା ମଝିରେ ଥିବା ନଳକୂପ ଆଉ ବିଦ୍ୟୁତ୍ ପୋଲ୍ଗୁଡ଼ିକୁ ସ୍ଥାନାନ୍ତର ନକରି ପୌର ପରିଷଦର ବୈଷୟିକ ବିଭାଗ ରାସ୍ତା ନିର୍ମାଣ କରୁଥିବାରୁ ସ୍ଥାନୀୟ ଲୋକମାନେ ଏହାକୁ ସମାଲୋଚନା କରିଛନ୍ତି। ଦେଖନ୍, ମ୍ୟୁନିସିପାଲିଟିରୁ ଆଇଲି, କହିଲେ ରାସ୍ତା ଚଉଡ଼ା ହେବା ଯିବା ବୋଲି କହିଲେ, ଆମେ ବି ଘର ଦ୍ୱାର ଅଲଗେଇକିରି ରାସ୍ତା ଚଉଡ଼ା ହେବା ଯିବାର ଆସବାର ଭଲ ହେବା ବୋଲି କହିଲୁ, ଡ୍ରେନ୍ ହେବା ବୋଲି କହିଲୁ। ଏବେ ଇଲେକ୍ଟ୍ରିକ୍ ମଝିରେ ରହିଯାଉଛେ, ଯିବାର ଆସବାର ଲାଗି ବହୁତ ଅସୁବିଧା ହେଉଛେ, ଆଉ ସେଥିଲାଗି ଆମକୁ ବି ବହୁତ ଅସୁବିଧା। ତେବେ ଏହି ରାସ୍ତାର ଅର୍ଦ୍ଧେକ କଂକ୍ରିଟ୍ କାର୍ଯ୍ୟ ଚାଲିଥିବା ବେଳେ ଆଉ ଅର୍ଦ୍ଧେକ ରାସ୍ତାରେ ଫେବର ବ୍ଲକ୍ ପଡ଼ିସାରିଛି। ଏଥିସହିତ ପୌର ପରିଷଦର ପଟାଭାଡ଼ି କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପୌର ପରିଷଦ ଅଧ୍ୟକ୍ଷ ମଧ୍ୟ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିସାରିଛନ୍ତି। ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ ଚଳିତ ସପ୍ତାହ ଭିତରେ ଶେଷ ହେବାକୁ ଥିବା ବେଳେ ରାସ୍ତା ମଝିରେ ଥିବା ନଳକୂପ ଓ ବିଦ୍ୟୁତ୍ ପୋଲ୍ଗୁଡ଼ିକୁ ସ୍ଥାନାନ୍ତର କରାନଯାଇ ତାହା ରହିଯିବା ନେଇ ବେଶ ସମ୍ଭାବନା ଦେଖାଦେଇଛି। ତେଣୁ ସ୍ଥାନୀୟ ଲୋକମାନେ ନଳକୂପ ଓ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ ଅପସାରଣ କରିବା ପାଇଁ ପୌର ପରିଷଦ ଅଧିକାରୀଙ୍କ ଆଗରେ ଦାବି ରଖିଛନ୍ତି। ହଁ, ମ୍ୟୁନିସିପାଲିଟି ତରଫରୁ ଆସିକିରି ଘରଦ୍ୱାର ଭାଙ୍ଗି ରାସ୍ତା ଉସାର କଲେ, ଆର୍ ଏଇ ଯେନ୍ ଇଲେକ୍ଟ୍ରିକ୍ ପୋଲ୍ଟା ମଝିରେ ରହିଗଲା, ଏଇଟା ଆମର ବହୁତ ଅସୁବିଧା ହେଉଛି। କେତେଟା ଖଣ୍ଡେ ଇଲେକ୍ଟ୍ରିକ୍ ପୋଲ୍ ଆଉ ନଳକୂପ ଅଛି ସାର୍? ଏଇଟା 6ଟା ନଳକୂପ ଡେବ ଅଛି, 6ଟା ଇଲେକ୍ଟ୍ରିକ୍ ପୋଲ୍ ଅଛି। ଏଇଟାକେ ଯଦି ପ୍ରଶାସନ ଟିକେ ସାଇଟ୍ କରିଦେତା ବୋଲେ ସବୁ ଅସୁବିଧା, ଗାଡ଼ି ମଟର ଦୁର୍ଘଟଣା କେତେ ହେବା ଚାନ୍ସ ଅଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।